କଟକ ଅବକାରୀ ବିଭାଗକୁ ବଡ଼ ସଫଳତା। ଆଳୁ ଖୁଳୁ ଖୁଳୁ ମହାଦେବ ଭଳି ଗଞ୍ଜେଇ ଖୋଜୁ ଖୋଜୁ କାର୍ର ମିଳିଛି ରୂପାଇଟା। କଟକ ମଙ୍ଗୁଳି ଟୋଲ୍ଗେଟ୍ ନିକଟରୁ ଏକ କାର୍ରୁ କ୍ୱିଣ୍ଟାଲରୁ ଅଧିକ ରୂପାଇଟା ଜବତ ହୋଇଛି। ଏହାସହ 12 ଲକ୍ଷରୁ ଉର୍ଦ୍ଧ ଟଙ୍କା ସହ ରୂପା ଅଳଙ୍କାର ଜବତ କରିଛି ଅବକାରୀ ବିଭାଗ। ଏସବୁ ଏକ କାର୍ ଯୋଗେ ଆସିବାରୁ ଖଡ଼ଗପୁରକୁ ଚାଲାଣ ହୋଇଥିଲା। ଏଥିରେ 2 ଜଣଙ୍କୁ ଅଟକ ରଖାଯାଇ ଘଟଣାର ତଦନ୍ତ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଏକ କାର୍ରେ ଆସିବାରୁ ଖଡ଼ଗପୁରକୁ ରୂପା ଚାଲାଣ ହୋଇଥିଲା। ଏ ସମୟରେ କଟକ ମଙ୍ଗୁଳି ଟୋଲ୍ଗେଟ୍ରେ କାର୍କୁ ଯାଞ୍ଚ କରିଥିଲା ଅବକାରୀ ବିଭାଗ। ଯାଞ୍ଚ ସମୟରେ କାର୍ରେ ଏକ ସିକ୍ରେଟ୍ ଚାମ୍ବରରୁ 1 କ୍ୱିଣ୍ଟାଲ ରୂପାଇଟା ସହ ଅନେକ ରୂପା ସାମଗ୍ରୀ ଜବତ ହୋଇଛି। ଏନେଇ ଅଧିକ ତଦନ୍ତ ଚଳାଇଛି ଅବକାରୀ ବିଭାଗ। କିଏ କାହିଁକି ଯେଉଁଥିପାଇଁ ଏହି ବେପାର କରୁଛି ଏବଂ କିଏ ଏଥିରେ ଜଡ଼ିତ ଅଛନ୍ତି ସେ ନେଇ ଛାନ୍ଭିନ୍ ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।